ମା ସେ କେବେ ଅବଶ୍ୟ ହେବାର ତାକୁ ମୁଁ ଦେଖିନି। ସକାଳଠୁ ସଞ୍ଜ ଯାଏଁ ସେ ତା ଦୁନିଆରେ ବ୍ୟସ୍ତ ଥାଏ। ବିଲରେ ଧାନ ବୁଣିବା ଆଗରୁ ବିଲକୁ ଭଲ ଭାବରେ ଶୋଧ କରି ଧାନ ବୁଣିଥିଲା। 2 ମାସରେ ତାର ଧାନ କ୍ଷେତ ସବୁଜିବାରେ ଭରିଥିଲା। ଏ ଦେଖୁନାହାନ୍ତି କେମିତି ଦେଖାଯାଉଛି ତାର ଧାନ ବିଲ। ବିଲରେ ଧାନ କେଣ୍ଡା ବାହାରିଗଲାଣି। ସମୟକ୍ରମେ ପାଚି ବି ଗଲାଣି। କିନ୍ତୁ ସମୟ ଏମିତି ଆସିଲା ତାର ପାଚିଲା ଧାନ କ୍ଷେତ ପାଣିରେ ଲୋଟି ପଡ଼ିଲା। ବର୍ଷା ତୁହାକୁ ତୁହା ହେଲା। ପ୍ରକୃତିକୁ କିଏ ବା ଅଟକାଇ ପାରିବ? ତାରି ଭିତରେ ମାର ମନକୁ କିଏ ବୁଝାଇ ପାରିବ? ଦୁଃଖକୁ ନିଜ ଭିତରେ ଚାପି ରଖି ପାଣି ଭିଜା ଧାନ ଗଜା ଧାନକୁ ପୋଖରୀ ହୁଡ଼ାକୁ ବୋହି ଆଣୁଛି ମା। ଭାବୁଛି ମୁଁ ହାରିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖେଇଲେ ଗଜା ଦୁସୁନି କିଲୋ ଛୁଆ ହେଇଛି ଗଛ ହେଇକିରି ଖରାକୁ ଝାଉଁଳି ଯାଇଛି। ଇଏ ଓଦା ହେଇଛି ବୋଲି ଗଜା ହେଇଯାଇଛି। ପାଣିରେ ପଡି ସିଏ ଗଜା ହେଇଯାଇଛି। ଇଏ କ'ଣ ହବ? ଚୂଡ଼ା ଫୁଡ଼ା ହବ ନା ନାଇଁ?